ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତ ମାଣିତ୍ରୀ ଗ୍ରାମରେ ରହିଛି ମା ମଙ୍ଗଳା ଓ ବିମଳାଙ୍କ ଶକ୍ତିପୀଠ। ପ୍ରତିବର୍ଷ ମହାବିଷୁବ ସଂକ୍ରାନ୍ତି ଅବସରରେ ଗ୍ରାମ ନିକଟ 2 କିଲୋମିଟର ଦୂରରେ ଥିବା ରାମିଆଳ ନଦୀ ଗର୍ଭରେ ଥିବା ମଲାଙ୍ଗ ଡିହ ହାକୁଟି କୂଳରୁ ସନ୍ଧ୍ୟାରେ ମାଙ୍କୁ ପୂଜା ଅର୍ଚ୍ଚନା କରି ମାଙ୍କ ଶକ୍ତି ନେଇ ଦେହୁରୀ ତାଙ୍କ ପିଠିରେ ସେହି 150 ବର୍ଷରୁ ତିଆରି ହୋଇଥିବା ଅଷ୍ଟଧାତୁ କଣ୍ଟା ପିଠିରେ ଭର୍ତ୍ତି କରି କୀର୍ତ୍ତନ ଘଣ୍ଟ ହୁଳହୁଳି ନାଦରେ ମା ମଙ୍ଗଳାଙ୍କ ପୀଠ ସମ୍ମୁଖକୁ ଆସିଥାନ୍ତି। ସେଠାରେ ହଜାର ହଜାର ଭକ୍ତ ମାଙ୍କ ଅପାର କୃପାରୁ ବିଭିନ୍ନ ପାରିବାରିକ ସମସ୍ୟା ରୋଗବ୍ୟାଧିକୁ ଭକ୍ତମାନଙ୍କର ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ମଙ୍ଗଳା ପୀଠ ସମ୍ମୁଖରେ ପୂର୍ବରୁ ନିର୍ମିତ ହୋଇଥିବା ଚକ୍ରଦୋଳିରେ ମା ମଙ୍ଗଳାଙ୍କ ପୂଜା କରୁଥିବା ଦେହୁରୀ 2ଟି କଣ୍ଟା ସାହାଯ୍ୟରେ ଚକ୍ରଦୋଳିରେ ଘୁରିବା ଓ ମନସ୍କାମନା ପାଇଁ ଆସିଥିବା ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ ମାଜଣା କରି ନିଜ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ପୂର୍ବରୁ ରାଜା ମହାରାଜା ଶାସନ କାଳରେ ମା ମଙ୍ଗଳା ଓ ବିମଳାଙ୍କର 2ଟି ମନ୍ଦିର ରହିଥିଲା। ରାଜରାଜୁଡ଼ାଙ୍କ ଶାସନ ଗଲା ପରେ ସେହି ମନ୍ଦିର କାଳକ୍ରମେ ନଦୀ ଗର୍ଭରେ ବିଲୀନ ହୋଇଯିବା ପରେ ସେହି ସମୟରେ ଗାଁର ଦେହୁରୀଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ତେଣୁ ମାଙ୍କର ସ୍ୱପ୍ନାଦେଶ ପରେ ସେହି ନଦୀ ଗର୍ଭରୁ 2ଟି ଶାଳଗ୍ରାମ ଉଦ୍ଧାର କରି ଆଦ୍ୟବଧି ପୂଜା କରାଯାଉଛି। ସେହି ଦିନଠାରୁ ମା ମଙ୍ଗଳା ଓ ବିମଳାଙ୍କର ଅଲୌକିକ ଘଟଣା ଜାଣିବା ପରେ ଢେଙ୍କାନାଳ ଜିଲ୍ଲା ବ୍ୟତୀତ ଅନ୍ୟ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସି ଅସାଧ୍ୟ ରୋଗ ଓ ପାରିବାରିକ ସମସ୍ୟା ସମାଧାନ କରିଥିବା ପୂଜକ ଓ ଅନୁଷ୍ଠାନର କର୍ମକର୍ତ୍ତା କହିଛନ୍ତି। ପବିତ୍ର ମୋହନ ରାଉତ, ଘର ମାଣିତ୍ରୀ। ଆମର ଏଇ ଯେଉଁ ମଙ୍ଗଳାଙ୍କର ଯେଉଁ ପୂଜାବିଧି ଚାଲିଛି, ଏ ତ ବହୁତ ପରମ୍ପରା, ବହୁତ ମାନେ ପୁରୁଣା, ମାନେ ଆମେ ଜାଣିବାରେ ମାନେ ଆମ ବାପା କ'ଣ ଆମ ଜେଜେବାପା ଅମଳର ଏଇ ପରମ୍ପରା ଆମକୁ ପାଖାପାଖି ହୋଇଗଲାଣି 55 ବର୍ଷ ପାଖାପାଖି ହୋଇଗଲାଣି। ଆମେ ଜାଣିବା ଦିନଠାରୁ ଏ ଅନୁଷ୍ଠାନ ହେଉଛି, ଠାକୁରଙ୍କର ଏମିତି ହେଉଛି। ଗ୍ରାମ ମାଣିତ୍ରୀ, ଏଇ ଯେଉଁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ଆମର ମହାବିଶ୍ୱ ପଣା ସଂକ୍ରାନ୍ତି। ଏର ତାତ୍ପର୍ଯ୍ୟ ହେଉଛି ଆମର ଏଠି ପୂଜା ପାଆନ୍ତି ବିମଳା ଆଉ ମଙ୍ଗଳା। ଏର ତାତ୍ପର୍ଯ୍ୟ ହେଉଛି ପ୍ରଥମେ ମାଆଙ୍କର ହେଉଛି, ସେ ଆମର ଶିଳାରୁ ବିଗ୍ରହ ମୂର୍ତ୍ତି। ଦୀର୍ଘ ବର୍ଷ ହେଲା ମା, ବହୁତ ବର୍ଷ ହେଲା ମା ଥିଲେ, ଆମର ନଦୀ ଭିତରେ ଥିଲେ। ତ ତାକୁ ଦେହୁରୀକି ସ୍ୱପ୍ନ ହେଲା, ଆରେ ମୁଁ ଏଠି ଅଛି, ମୋତେ ଆସିକି ଉଦ୍ଧାର କର। ସେ ପ୍ରାୟ 150 ବର୍ଷ ପୂର୍ବେ ତ ସେ ଦେହୁରୀ ତିନି ରାତି ଅଖିଆ ହେଇ ମାଆଙ୍କର ସ୍ୱପ୍ନ ଦେଶ ହେଲା। ସେ ପାଣି ଭିତରେ ଥିଲେ, ତାଙ୍କୁ ସଂଗ୍ରହ କଲେ। ସଂଗ୍ରହ କଲା ପରେ ଆଣିକି ଆମର ସେଠି ଆଗରୁ ମନ୍ଦିର ଥିଲା, ମନ୍ଦିର ଥିଲା ପରେ ତାପରେ ମନ୍ଦିର ପୁନରୁଦ୍ଧାର ହୋଇ ଜଣେ ଭକ୍ତ 2002 ମସିହା ଫେବୃଆରୀ 22ରେ ମନ୍ଦିରର ପୁନରୁଦ୍ଧାର ହେଲା। ବିଜୟ କୁମାର ଦାସ, ପିତା ଘନଶ୍ୟାମ ଦାସ, ଗ୍ରାମ ମାଣିତ୍ରୀ। ଆମର ମା ମଙ୍ଗଳାଙ୍କର ପିଠିରେ କଣ୍ଟା ଫୋଡ଼ି ହୁଏ, ଏଇ ଯାତ୍ରା ଦେଖିବା ପାଇଁ ଅର୍ଡ଼ରରେ ବନ୍ଧାଯାଏ। ଏଇ ଯାତ୍ରା ଦେଖିବା ପାଇଁ ଦୂରଦୂରାନ୍ତରୁ ବହୁତ ଲୋକ ସମାଗମ ହୁଏ। ହଁ, ଆମର ଏଇଟା ପରମ୍ପରାରୁ ହେଉଛି ରହିଛି। ମୋ ବାପାଙ୍କ ପୂର୍ବରୁ ବାପାଙ୍କ ସବୁ କଥା ବୁଝୁଥିଲେ, ଏବେ ଗାଁର ଯେଉଁ ଯାତ୍ରାଟା ମୁଁ ବୁଝୁଛି, ଗାଁ ବାଲା ସହଯୋଗ କରୁଛନ୍ତି ଗାଁରେ ଯାତ୍ରା। ଆମର ଜେଜେବାବୁ ସେବା କରୁଥିଲେ, ତା ପଛରେ ବାପା କରୁଥିଲେ। ବହୁତ ବହୁତ ଭକ୍ତ ଆସେ ଏଠି ବରପ୍ରାପ୍ତ ପାଉ, ଯିଏ ଯାହାଟା ଭାବୁଛି ତାର ସେଇଆ ଠାକୁର ବର ଦେଉଛନ୍ତି। କେଉଁ କେଉଁ ବାଟା ମଙ୍ଗଳା ବି ଆସୁ, ଲୋକଙ୍କର ଭରସା ଅଛି, କାହିଁକି ନା ଶୂନ୍ୟ ହାତରେ ଆମେ ଉଡ଼ୁଛୁ ଉପରେ କଣ୍ଟା ସାହାଯ୍ୟରେ। ଏଇ ଦେଖ କଣ୍ଟା ଫୁଡ଼ା ହେଉଛି, କୌଣସି ଆମେ ଧରିବାର ନାହିଁ, କିଛି ନାହିଁ, ସେ ପ୍ରଭୁଙ୍କର ଆଜ୍ଞାରେ ଆମେ ଉଡ଼ୁଛୁ। ଏଠି ବର ନେଇକିନା ଯାଉଛନ୍ତି, ଯିଏ ଯେଉଁଟା ମାନସିକ କରୁଛି ଏଇଟା ପୂରଣ ବି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।